ଆସ ବୁଲିଯିବା ବଳଙ୍ଗା ଭଉଁରୀ। ଦେଖିବାକୁ ମିଳିବ କେତେ ଖେଳକୁଦ କସରତ, ରୂପାରେ ଛାଉଣି ନାଗା। ଭିଡ଼ିଓ ଟିକେ ଲଙ୍ଗ ଅଛି କିନ୍ତୁ ଦେଖିବାକୁ ନୂଆ ନୂଆ ଜିନିଷ ମିଳିବ। ବହୁତ ପ୍ରକାର କସରତ ଖେଳକୁଦ ଆପଣଙ୍କୁ ଦେଖିବାକୁ ମିଳିବ। କୋଟି କୋଟି ଟଙ୍କାର ରୂପା ଛାଉଣି ହେଇଛି, ନାଗା ତିଆରି ହେଇଛି। ଦେଖନ୍ତୁ ଆମ ପରଶୁରାମ କେମିତି ନୃତ୍ୟ କରୁଛନ୍ତି। ସୁନ୍ଦର ଭାବରେ ନୃତ୍ୟ କରନ୍ତି ଆମ ପରଶୁରାମ। ବଳଙ୍ଗା ଭଉଁରୀ ସବୁଠାରୁ ଫେମସ୍। ଆପଣ ଆସନ୍ତୁ ବୁଲିଯିବା ବଳଙ୍ଗା। ଦେଖିବାକୁ ଭଉଁରୀ କୋଟି କୋଟି ଟଙ୍କାରେ ତିଆରି ଏ ନାଗା। ଗୋଟେ ନାଗାରେ କୁଇଣ୍ଟାଲ, 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ରୂପା ଲାଗିଛି। ଦେଖନ୍ତୁ ଷ୍ଟ୍ରିକ୍ ବନାଟି କେତେ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। ଶଗଡ଼ ଚକାରେ ପିଛାଡ଼ି ଆଗାଡ଼ି ଦେଖିବାକୁ ମିଳୁଛି। ସୁନ୍ଦର ଭାବରେ ଭାଇ ମୋର ପିଛାଡ଼ି ମାରିଛନ୍ତି। ଦେଖନ୍ତୁ ଅତି ସୁନ୍ଦର ଭାବରେ ପିଛାଡ଼ି ଭାଇ ମୋର ମାରୁଛନ୍ତି ଶଗଡ଼ ଚକା ଉପରେ। ଏତେ ସୁନ୍ଦର ଭାବରେ ସୁପରଷ୍ଟାର ଭାଇ ଆମର କରୁଛନ୍ତି। ଭାଇମାନେ ଆମର ମନୋରଞ୍ଜନ କରୁଛନ୍ତି। ଦେଖନ୍ତୁ ରସି ବନାଟି, ଦେଖନ୍ତୁ ଦାଣ୍ଡିଆ ନାଚ, କାଠି ମାଡ଼। ଇଏ ଆମର ଦ୍ୱିତୀୟ ପର୍ଯ୍ୟାୟ ଦାଣ୍ଡିଆ ନାଚ ଆପଣଙ୍କୁ ଦେଖିବାକୁ ମିଳିବ। ଭାଇ ମୋର ଅତି ସୁନ୍ଦର ଭାବରେ ପରିଦର୍ଶନ କରିଛନ୍ତି। ଦେଖନ୍ତୁ ରଙ୍ଗୋଲି କେତେ ସୁନ୍ଦର ଲାଗୁଛି ଦାଣ୍ଡିଆ ନାଚରେ। ଦେଖନ୍ତୁ ଟ୍ରାକ୍ଟର କାଜୁଆଲିରେ କେମିତି କସରତ କରନ୍ତି। ଭଉଁରୀରେ ଆମ ଭାଇମାନଙ୍କ ବଳ କେତେ ଦେଖନ୍ତୁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିବା ଏଇ ନାଗା, ଏଇ ମେଢ଼ ଖାଲି ରୂପାରେ ତିଆରି। କୁଇଣ୍ଟାଲ 1.5 କୁଇଣ୍ଟାଲ ଲେଖେ ରୂପା ଲାଗିଛି। କାରୁକାର୍ଯ୍ୟ ଯେଉଁ ଭାଇ ଆମର କରିଛନ୍ତି, ଧନ୍ୟବାଦ ସେ ଭାଇମାନଙ୍କୁ। କେତେ ସୁନ୍ଦର ଭାବରେ କାରିଗରିତା କରିଛନ୍ତି। ମୁଁ ତ ବୁଲିବାକୁ ଆସିଛି, ଆପଣ ବି ଆସନ୍ତୁ ବଳଙ୍ଗା ଭଉଁରୀ। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ନେକ୍ସଟ ଭିଡ଼ିଓରେ ଦେଖନ୍ତୁ ବୋଦା ଲଢ଼େଇ କେମିତି ହେଉଛି ଭଉଁରୀରେ।